ତାର ଯେଉଁ ଘଟଣାଟା ଘଟିଲା, ସେଥିରେ ଦୁଇଟା ଝିଅ କପଡ଼ା ପିନ୍ଧିକି ଲଫଡ଼ା ଦେଖାଉଛନ୍ତି, ଯେଉଁ ମୁହଁରେ କପଡ଼ା ବାନ୍ଧିକି, ସେ ଦୁଇ ଜଣଙ୍କୁ ତୁରନ୍ତ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। କାହିଁକି ନା ଏଇ ସମାଜରେ ଏଇଭଳିଆ ଝିଅ ରହିଲେ ସମାଜ ପାଇଁ ବହୁତ କ୍ଷତି ପହଞ୍ଚେଇବ। ଓଡ଼ିଶାର ମୋର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ନିବେଦନ, ଏଇଭଳିଆ ଝିଅମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଏହା କି ଯେ ଫାଶୀ ଦଣ୍ଡ। ଆଉ ସେ ପୋଲିସ ଯେଉଁ ଧରୁଥିଲା, ଦାନ୍ତ ଦେଖାଉଥିଲା, ସେ ରାଣ୍ଡକୁ ବି ତାକୁ ଫାଶୀ ହଉ। ଆଉ ଯେଉଁମାନେ ଯେଉଁ ଯେଉଁ ପୁରୁଷମାନେ ପିଟି ପିଟି ସୌମ୍ୟ ଭାଇଙ୍କୁ ମାରିଛନ୍ତି, ତାଙ୍କୁ ବି ଫାଶୀ ଦଣ୍ଡ ହଉ, ତ ଆମେ ବହୁତ ଖୁସି ହେବୁ, ଓଡ଼ିଶାବାସୀ ବହୁତ ଖୁସି ହେବେ। ଆରେ, ମୁଁ ତ ଶୁଣିଥିଲି ନାରୀ ନାରୀର ଶତ୍ରୁ ହେଇପାରେ, କିନ୍ତୁ ପୁରୁଷ ପୁରୁଷର ଶତ୍ରୁ ହେଇପାରେ ବୋଲି ଏହା ମୁଁ କେବେ ବି ଭାବିନଥିଲି, କି କେବେ ସ୍ୱପ୍ନରେ ବି ଭାବିନି, କି ରିଏଲ୍ ଉପରେ ବି କେବେ ବି ଦେଖିନି। ଆଉ ପୋଲିସ ବାଲା ଗୁଣ୍ଡା ତ ଟିଭିରେ ଦେଖିଥିଲି, କିନ୍ତୁ ରିଏଲ୍ ଉପରେ ପୋଲିସ ବାଲା ଯେ ଗୁଣ୍ଡା ହେବ, ଏଇଟା ଏହା କେବେ ବି ଦେଖିନଥିଲି। ସେ ବେଧି ଦୁଇଟାକୁ ତୁରନ୍ତ ଗିରଫ କରାଯାଉ, ଗିରଫ କରିକି ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଆଉ ଯେତକ ରାଣ୍ଡୁ ସବୁ ଥିଲେ ନା, ସମସ୍ତଙ୍କୁ ଫାଶୀ ହେଇଯାଉ। ଛିରେ ଛି, ଏତେ ନିଷ୍ଠୁର ଲୋକମାନେ! ମା ପେଟରେ ଥାଉଣୁ କାହିଁକି ମଲ ନିଜେ? ଏ ଦୁନିଆ ଦେଖିବାକୁ ପଡ଼ିଲା। ବେଧୁମାନେ, ରାଣ୍ଡୁମାନେ।